ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଅଜାଶତ୍ରୁଙ୍କ ବିଷୟରେ, ତାଙ୍କର ଜନ୍ମ ସମ୍ବନ୍ଧୀୟ କାହାଣୀ, ଯେଉଁଥିରେ କି ବୌଦ୍ଧ ଗ୍ରନ୍ଥରେ କ'ଣ ଲେଖା ଅଛି, ଜୈନ ଧର୍ମରେ ବା ଜୈନ ଗ୍ରନ୍ଥରେ କ'ଣ ସବୁ ଲେଖା ଅଛି, ସେ କିଭଳି କୌଶଳକୁ ଜୟ କରିଥିଲେ ଆମେ ଦେଖିଥିଲେ। କେବଳ ଜୈନ ଗ୍ରନ୍ଥରେ କ'ଣ ଲେଖା ଥିଲା, ତ ଏଇ ଭିଡ଼ିଓରେ ଆମେ ଦେଖିବା ବୌଦ୍ଧ ଗ୍ରନ୍ଥରେ ବା ବୌଦ୍ଧ ଯେସବୁ ତାଙ୍କର ଯେଉଁ ଅଛି ସମ୍ପର୍କୀୟ ଯେସବୁ ଲେଖାରେ ଅଛି କ'ଣ ସବୁ ଲେଖା ଅଛି, ଏବଂ ସେ ମୃତ୍ୟୁ କେମିତି ତାଙ୍କର ହେଇଥିଲା, ସେ ଧର୍ମକୁ କେଉଁ ରୂପେ ନେଇଥିଲେ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗଙ୍ଗା ନଦୀ କୂଳରେ ଥିବା ଏକ ଗ୍ରାମ ନିକଟରେ ଏକ ହୀରା ଖଣି ଥିଲା। ଅଜାତଶତ୍ରୁ ଏବଂ ଭଜିତ ଲିଛଇ ମଧ୍ୟରେ ଏକ ଚୁକ୍ତି ହୋଇଥିଲା ଯେ ହୀରାର ସମାନ ଅଂଶ ସେମାନଙ୍କ ପାଖରେ ରହିବ। ଅହେତୁକତା ହେତୁ ଅଜାତଶତ୍ରୁ ନିଜର ଅଂଶ ସଂଗ୍ରହ କରିବାରେ ବିଫଳ ହୋଇଥିଲେ ଏବଂ ଅଧିକାଂଶ ହୀରାକୁ ଲିଛଇମାନେ ନେଇଯାଇଥିଲେ। ଏହିପରି ଧୀରେ ଧୀରେ ହେବାରୁ ଅଜାତଶତ୍ରୁ କ୍ରୋଧିତ ହେଲେ ଏବଂ ଏହା ବିଷୟରେ କିଛି କରିବାକୁ ସ୍ଥିର କଲେ, ଯେହେତୁ ସେ ଭାବିଥିଲେ ବୈଶାଳୀ ସମଗ୍ର ସମ୍ମିଳନୀ ବିରୁଦ୍ଧରେ ଲଢ଼ିବା ପ୍ରାୟ ଅସମ୍ଭବ ହୋଇପାରେ। ତେଣୁ ସେ ଶକ୍ତିଶାଳୀ ଭଜିମାନଙ୍କୁ ଉଚ୍ଛେଦ କରି ସେମାନଙ୍କ ବିନାଶ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ତାଙ୍କ ମୁଖ୍ୟମନ୍ତ୍ରୀ ବସାକାରଙ୍କ ବୁଦ୍ଧଙ୍କ ନିକଟକୁ ପଠାଇ ତାଙ୍କୁ ପଚାରିଥିଲେ ଯେ ବୈଶାଳୀ ଗଣତନ୍ତ୍ର କାହିଁକି ଏକ ଅତି ଶକ୍ତିଶାଳୀ, କାହିଁକି ଅପରାଜେୟ, ଯେଉଁଥିରେ ବୁଦ୍ଧ 7ଟି କାରଣ ଦର୍ଶାଇଥିଲେ। ଏହା ସହିତ ଭଜିମାନେ ସର୍ବଦା ସଭାଗୁଡ଼ିକ ପାଇଁ ସମାନୁବର୍ତ୍ତିତା ଅବଲମ୍ବନ କରିଥାନ୍ତି, ସେମାନଙ୍କର ଶୃଙ୍ଖଳିତ ଆଚରଣ, ପ୍ରାଚୀନମାନଙ୍କ ପ୍ରତି ସମ୍ମାନ ଅର୍ଥାତ୍ ବଡ଼ ଲୋକମାନଙ୍କ ପ୍ରତି ସମ୍ମାନ, ମହିଳାମାନଙ୍କ ପ୍ରତି ସମ୍ମାନ, ସେମାନେ ନିଜ ଝିଅଙ୍କୁ ବଳପୂର୍ବକ ବିବାହ କରନ୍ତି ନାହିଁ, ସେମାନେ ଆହତମାନଙ୍କୁ ଆଧ୍ୟାତ୍ମିକ ସୁରକ୍ଷା ଦିଅନ୍ତି, ଏବଂ ଶେଷରେ ଏହିସବୁ ମୁଖ୍ୟ ଥିଲା ଯେ ସହର ମଧ୍ୟରେ ଏକ ଯଜ୍ଞ ଅନୁଷ୍ଠିତ ହୋଇଥିଲା, ତାଦ୍ୱାରା ସେ ଥିଲା ଅଜୟ। ଏହିପରି ଭାବେ ତାଙ୍କ ମୁଖ୍ୟମନ୍ତ୍ରୀ ଭାଷାଗାରଙ୍କ ସହାୟତାରେ ଅଜାତଶତ୍ରୁ ଭଜିମାନଙ୍କୁ ଭାଗ କରିବାରେ ସଫଳ ହୋଇଥିଲେ ଏବଂ ଭିତରର ଯଜ୍ଞବେଦୀକୁ ଭାଙ୍ଗି ଦେଇଥିଲେ। ଏହି ଯୁଦ୍ଧ ସମୟରେ ଅଜାତଶତ୍ରୁ ଏକ ରଥ ବ୍ୟବହାର କରିଥିଲେ। ମୁଁ ପୂର୍ବ ଭିଡ଼ିଓରେ କହିସାରିଛି ସେ ଯେଉଁ ରଥ ବ୍ୟବହାର କରିଥିଲେ ତା ନାମ ଥିଲା ରଥ ମୂଷଳା। ତାର ଆଗରେ ଏବଂ ପଛରେ ସବୁ ବ୍ଲେଡ୍ ଲାଗିଥିଲା, ଯୁଦ୍ଧ କଲା ସମୟରେ ଲକ୍ଷ ଲକ୍ଷ ସୈନିକଙ୍କୁ ତାଦୃଶ ମାରିଦେଇଥିଲେ। ତାପରେ ସେ ସହରକୁ ଆକ୍ରମଣ କରିଥିଲେ ଏବଂ ତାକୁ ପରାସ୍ତ ମଧ୍ୟ କରିଥିଲେ ବୈଶାଳୀ ନଗରକୁ। ନିରୟଭାଲି ସୂତ ଅନୁସାରେ ଅଜାତଶତ୍ରୁଙ୍କ ବାପା ଥିଲେ ବିମ୍ବିସାର ଏବଂ ତାଙ୍କ ମାତା ଥିଲେ ରାଣୀ ଚେଲେନା, ଯିଏକି ବୈଶାଳୀର ଚେତକାଙ୍କ ଝିଅ ଥିଲେ, ଏବଂ ଚେତକା ରାଣୀ ତ୍ରିଶଳାଙ୍କ ଭାଇ ଥିଲେ। ତ୍ରିଶଳା ଥିଲେ ମହାବୀର ଜୈନଙ୍କର ମାତା। ଅଜାତଶତ୍ରୁଙ୍କର 8 ଜଣ ପତ୍ନୀ ଥିଲେ। ଦୀଘା ନିକାୟ ଅନୁଯାୟୀ ଅଜାତଶତ୍ରୁ ରାଜା ବିମ୍ବିସାର ରାଣୀ କୌଶଳ ଦେବୀଙ୍କ ଠାରୁ ଜନ୍ମ ହୋଇଥିଲେ। ଅଜାତଶତ୍ରୁଙ୍କ 500 ପତ୍ନୀ ଥିଲେ, କିନ୍ତୁ ମୁଖ୍ୟ ରାଜକୁମାରୀ ଭଜିରା ଥିଲେ। କାଶୀ ସହରକୁ ବିମ୍ବିସାରଙ୍କୁ ମହାକୌଶଳ ଯୌତୁକ ଭାବରେ ଦିଆଯାଇଥିଲା, କିନ୍ତୁ ବିମ୍ବିସାରଙ୍କ ହତ୍ୟା ପରେ ରାଜା ପ୍ରସେନଜିତ ସହରକୁ ଫେରାଇ ନେଇଥିଲେ। ଏହାଦ୍ୱାରା ଅଜାତଶତ୍ରୁ ପ୍ରସେନଜିତଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯେଉଁଥିରେ ପ୍ରସେନଜିତ ପ୍ରଥମେ ପରାସ୍ତ ହୋଇଥିଲେ କିନ୍ତୁ ପରେ ସଫଳ ହୋଇଥିଲେ। ଯେହେତୁ ଅଜାତଶତ୍ରୁ ତାଙ୍କ ପୁତୁରା ହୋଇଥିଲେ, ତାଙ୍କ ଜୀବନ ବଞ୍ଚିଗଲା। ଏକ ଶାନ୍ତି ଚୁକ୍ତିରେ ପ୍ରସେନଜିତ ତାଙ୍କ ଝିଅଙ୍କୁ ବିବାହ କରାଇଥିଲେ ଅଜାତଶତ୍ରୁଙ୍କ ସହିତ। ଅଜାତଶତ୍ରୁଙ୍କର ଉଦୟଭବ କିମ୍ବା ଉଦୟଭଦ୍ର ନାମକ ଜଣେ ପୁତ୍ର ଜନ୍ମ ହୋଇଥିଲେ। ଉଭୟ ଜୈନ ଓ ବୌଦ୍ଧ ପରମ୍ପରାରେ ଅଜାତଶତ୍ରୁଙ୍କ ନାମ ଉଲ୍ଲେଖ ରହିଛି। ଅଜାତଶତ୍ରୁ ମହାବୀରଙ୍କୁ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଥିଲେ। ମହାବୀରଙ୍କ ଦୈନନ୍ଦିନ କାର୍ଯ୍ୟ ବିଷୟରେ ତାଙ୍କୁ ଜଣାଇବା ପାଇଁ ଅଜାତଶତ୍ରୁଙ୍କର ଜଣେ କର୍ମଚାରୀ ଥିଲେ, ତାଙ୍କୁ ବହୁତ ଦରମା ଦିଆଯାଉଥିଲା। ଏହି ଅଧିକାରୀଙ୍କ ଏକ ବିସ୍ତୃତ ନେଟୱାର୍କ ଏବଂ ସହାୟକ କ୍ଷେତ୍ର କର୍ମଚାରୀ ଥିଲେ, ଯାହା ମାଧ୍ୟମରେ ସେ ମହାବୀରଙ୍କ ବିଷୟରେ ସମସ୍ତ ତଥ୍ୟ ସଂଗ୍ରହ କରି ରାଜାଙ୍କୁ ଜଣାଇଥିଲେ। ଉଭୟ ସୂତ ମହାବୀରଙ୍କ ଚମ୍ପା ସହରରେ ପହଞ୍ଚିବା ବିଷୟରେ ବିସ୍ତୃତ ଏବଂ ଆଲୋକିତ ଆଲୋଚନା କରିଛନ୍ତି। ତାଙ୍କୁ ଅଜାତଶତ୍ରୁ ସମ୍ମାନ ପ୍ରଦର୍ଶନ କରିଥିଲେ। ମହାବୀରଙ୍କ ଦ୍ୱାରା ଅର୍ଦ୍ଧମାଗଧୀ ଭାଷାରେ ଦିଆଯାଇଥିବା ଉପଦେଶ ଇତ୍ୟାଦି ସେଥିରେ ସବୁ ବର୍ଣ୍ଣନା ହୋଇଅଛି। ବୌଦ୍ଧ ପରମ୍ପରା ଅନୁଯାୟୀ ଶାମଫଳ ସୂତ ବୁଦ୍ଧଙ୍କ ସହିତ ତାଙ୍କର ପ୍ରଥମ ସାକ୍ଷାତର କାରବାର ସେଥିରେ ସବୁ ଉଲ୍ଲେଖ ଅଛି, ଯେଉଁଥିରେ ଉଲ୍ଲେଖ ଅଛି ଯେ ଦେବଦତ୍ତଙ୍କ ସହିତ ତାଙ୍କର ଭୁଲ ବୁଝାମଣା ହୋଇଥିଲା ଏବଂ ସେ ନିଜ ପିତାକୁ ହତ୍ୟା କରିବାକୁ ଯୋଜନା କରିଥିଲେ। ସେହି ପାଠ ଅନୁଯାୟୀ ଏକ ବୈଠକରେ ଅଜାତଶତ୍ରୁ ବୁଦ୍ଧ ଧର୍ମ ଏବଂ ସଙ୍ଘର ସୁରକ୍ଷା ମଧ୍ୟ ନେଇଥିଲେ। ତାଙ୍କୁ ବୁଦ୍ଧ ଧର୍ମ ସଙ୍ଘର ଦୃଢ଼ ଭକ୍ତଙ୍କ ଉଦାହରଣ ଭାବେ ତାଙ୍କ ଅନ୍ୟ ସୂତ୍ରରେ ଅନେକ ଥର ଉଲ୍ଲେଖ କରାଯାଇଛି। ଅନ୍ତିମ ସଂସ୍କାର ପରେ ବୁଦ୍ଧଙ୍କ ହାଡ଼ ଏବଂ ପାଉଁଶ ଉପରେ ଏକ ବିଶାଳ ସ୍ତୂପ ସ୍ଥାପନ କରିଥିଲେ ଏବଂ ଅଜାତଶତ୍ରୁ ମଧ୍ୟ ସତ୍ୟବାନୀ ଗୁମ୍ଫା ରାଜଗ୍ରହଠାରେ ବୌଦ୍ଧ ପରିଷଦରେ ଉପସ୍ଥିତ ଥିଲେ। ଅଜାତଶତ୍ରୁ ଉଭୟ ଜୈନ ଏବଂ ବୌଦ୍ଧ ଧର୍ମକୁ ପୃଷ୍ଠପୋଷକତା କରିଥିଲେ ଏବଂ ଉଭୟ ଗ୍ରନ୍ଥରେ ଅଜାତଶତ୍ରୁଙ୍କ ନାମ ମଧ୍ୟ ଉଲ୍ଲେଖ ଅଛି। ରାଜ୍ୟ ଲୋଭି ଥିବା ନିଜ ପୁଅ ଉଦୟଭଦ୍ରଙ୍କ ଦ୍ୱାରା ଅଜାତଶତ୍ରୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା।
ସେ ଯେମିତି ଯେପରି ଭାବେ ବିମ୍ବିସାରଙ୍କୁ ହତ୍ୟା କରିଥିଲେ କାରାଗାର ରଖିକି ନିଜ ରାଜ୍ୟ ପାଇଁ, ତାଙ୍କର ପୁଅ ମଧ୍ୟ ଠିକ୍ ସେହିପରି କରିଥିଲେ। ଐତିହାସିକଙ୍କ ଦ୍ୱାରା ଲିଖିତ ଅଜାତଶତ୍ରୁଙ୍କ ମୃତ୍ୟୁର ହିସାବ ପ୍ରାୟ ଖ୍ରୀଷ୍ଟପୂର୍ବ 535 ଅଟେ, କିନ୍ତୁ ବୌଦ୍ଧ ପରମ୍ପରା ଏବଂ ଜୈନ ପରମ୍ପରା ମଧ୍ୟରେ ଭିନ୍ନ ଭିନ୍ନତା ଦେଖାଯାଏ। ଅନ୍ୟ କେତେକ ଗ୍ରନ୍ଥରେ ତାଙ୍କର ମୃତ୍ୟୁ ଖ୍ରୀଷ୍ଟପୂର୍ବ 460 ଘଟିଥାଏ ବୋଲି ଉଲ୍ଲେଖ ରହିଅଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।